ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆସନ୍ତୁ ଜାଣିବା ଦହି ଚିକେନର ରେସିପି। ଏଠି ମୁଁ ଚିକେନକୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ବାଟିକି ରଖିଥିବା ମସଲାକୁ ତା ଉପରେ ପକାଇବି। ବାଟିକି ରଖିଥିବା ମସଲାକୁ ଏବେ ଆମେ ପକାଇଦେବା। ତାପରେ ଏବେ ମୁଁ ହାଫ୍ କପ୍ ଦହି ନେଇଛି, ତାପରେ ହାଫ୍ କପ୍ ଦହି ପକାଇଦେବେ। ତାପରେ ଟମାଟୋ ପକାଇବେ, ତାପରେ କାଟିକି ରଖିଥିବା ପିଆଜକୁ ପକାଇବେ। ତାପରେ ଲେମ୍ବୁ 2 ଫାଳ ମୁଁ କାଟିକି ରଖିଥିଲି। ତାପରେ 2ଟା କଞ୍ଚା ଲଙ୍କା, ତାପରେ 5ଟା ଅଳେଇଚ ମୁଁ ଏଇଠି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଚିକେନ ମସଲା, ତାପରେ ନେବା ଆମେ ଧନିଆ ପାଉଡ଼ର। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି 1 ସ୍ପୁନ୍। ତାପରେ ଟମାଟୋ କେଚପ୍। ତାପରେ ଏବେ ମୁଁ ଟିକେ ବିଟ ଲୁଣ ଦେଇଦେଇଛି। ତାପରେ ଆମେ ଦେଇଦେବା ସୋରିଷ ତେଲ। ଏବେ ଆମେ ତାକୁ ଭଲସେ ମିକ୍ସ କରିକି 10ରୁ 15 ମିନିଟ୍ ରଖିଦେବା। ଏଠି ମୋର ଲେଗ୍ ପିସ୍ ବହୁତ ପସନ୍ଦ, ତା ସହିତ ମୁଁ କଲିଜା କରାଟ ବି ନେଇ ଆସିଛି ଅଳ୍ପ, ମୋର ବହୁତ ଫେଭରାଇଟ୍। ଏଠି ମ୍ୟାରିନେଟ୍ କରି ଆମେ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଜିରା ପକାଇଦେବା। ତାପରେ ତେଜପତ୍ର ରଖିଥିବା ଚିକେନକୁ ଏବେ ତାପରେ ପକାଇ ମିକ୍ସ କରି ଗୋଳେଇ ଦେବା। ଚିକେନରୁ ପାଣି ବାହାରିବା ଯାଏ ଆମେ ଏବେ ଗୋଳେଇକି ଢଙ୍କେଇ ଦେବା। ଆମର ଏଇଠି ଅଧା ରେଡ଼ି, କଷା ବି ରେଡ଼ି ହେଇଯାଇ ଟିକେ ପାଣି ଦେଇକି ଆମେ ଫୁଟେଇ ଦେବା। ଏବେ ଆମେ ଧନିଆ ପତ୍ର ରେଡ଼ି କରିଦେବା। ଫାଇନାଲି ରେଡ଼ି ହେଇଗଲା ଆମର ଦହି ଚିକେନ, ଆମର ରେଡ଼ି ହେଇଗଲା।